ପଶ୍ଚିମବଙ୍ଗରେ ଶିକ୍ଷକ ନିଯୁକ୍ତି ଦୁର୍ନୀତି ମାମଲାରେ ଇଡି ଯେତେବେଳେ ପୂର୍ବତନ ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ଘନିଷ୍ଠ ସହଯୋଗୀ ଅର୍ପିତା ମୁଖାର୍ଜୀଙ୍କ ଫ୍ଲାଟ୍ ଉପରେ ରେଡ୍ କରିଥିଲା, ସେତେବେଳେ ସେଠାରୁ ଯେତେ ପରିମାଣର ନଗଦ ଟଙ୍କା ବାହାରିଥିଲା ସେଥିରେ ଲୋକମାନଙ୍କର ହୋସ୍ ଉଡ଼ି ଯାଇଥିଲା। ହେଲେ ଏବେ ଅର୍ପିତାଙ୍କ ସମ୍ପର୍କରେ ଆହୁରି ନୂଆ ତଥ୍ୟ ସାମ୍ନାକୁ ଆସିଛି। ଏହି ଚଢ଼ାଉ ବେଳେ ବିପୁଳ ମାତ୍ରାରେ ନଗଦ ଟଙ୍କା ଜବତ ହେବା ସହ ବିଦେଶୀ ମୁଦ୍ରା ମଧ୍ୟ ମିଳିଥିଲା। ସେଠାରେ ସାତଟି ଦେଶର ମୁଦ୍ରା ଜବତ ହୋଇଥିଲା। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି କୋର୍ଟରେ ଦାଖଲ କରିଥିବା ଚାର୍ଜସିଟ୍ରେ ଏହାର ଉଲ୍ଲେଖ କରିଛି। ଇଡି ଏହି ଚାର୍ଜସିଟ୍ରେ କହିଛି ଯେ ଅର୍ପିତାଙ୍କ ଫ୍ଲାଟ୍ରୁ ନେପାଳ, ଥାଇଲାଣ୍ଡ, ମାଲେସିଆ, ହଂକଂ, ବଂଲାଦେଶ, ସିଙ୍ଗାପୁର ଓ ଆମେରିକାର ମୁଦ୍ରା ଜବତ ହୋଇଛି। ହେଲେ ଏହି ବିଦେଶୀ ମୁଦ୍ରାର ପରିମାଣ କେତେ ତାର ଉଲ୍ଲେଖ କରାଯାଇନାହିଁ। ଏହା ବ୍ୟତୀତ ଇଡି ଏହି ଚାର୍ଜସିଟ୍ରେ ଅର୍ପିତା ମୁଖାର୍ଜୀ ତଥା ପାର୍ଥଙ୍କ ଥାଇଲାଣ୍ଡରେ ମଧ୍ୟ ସମ୍ପତ୍ତି ଥିବା ଅନୁମାନ କରିଛି। ଇଡି କହିଛି ଯେ ଉଭୟ ଅନେକ ଥର ଥାଇଲାଣ୍ଡ ଗସ୍ତ କରିସାରିଛନ୍ତି। ଇଡି ତାର ଚାର୍ଜସିଟ୍ରେ କହିଛି ଯେ ଅର୍ପିତା ରାଜସାକ୍ଷୀ ହେବାକୁ ଆବେଦନ କରିଛନ୍ତି। ଇଡି ଏହି ଚାର୍ଜସିଟ୍ରେ ଦାବି କରିଛି ଯେ ଅର୍ପିତାଙ୍କ ଫ୍ଲାଟ୍ରେ ମିଳିଥିବା ସମସ୍ତ ନଗଦ ଗହଣା, ବିଦେଶୀ ମୁଦ୍ରା ଆଦିର ଲାଭାର୍ଥୀ କେହି ନୁହନ୍ତି, ବରଂ ପାର୍ଥ ଚାଟ୍ଟାର୍ଜୀ ହିଁ ଏହାର ଲାଭାର୍ଥୀ। ଏଥିରେ ଆହୁରି କୁହାଯାଇଛି ଯେ ଅର୍ପିତାଙ୍କ ଦକ୍ଷିଣ କୋଲକାତା ସ୍ଥିତ ଡାଇମଣ୍ଡ ସିଟି ସାଉଥ୍ ସ୍ଥିତ ଫ୍ଲାଟ୍ରୁ 21 କୋଟି 90 ଲକ୍ଷ, ବେଲଘରିଆ ସ୍ଥିତ ଫ୍ଲାଟ୍ରୁ 27 କୋଟି 90 ଲକ୍ଷ ଟଙ୍କା ନଗଦ ଜବତ କରାଯାଇଥିଲା। ସେହିପରି ଉଭୟ ଫ୍ଲାଟ୍ରୁ କ୍ରମଶଃ 76.97 ଲକ୍ଷ ଏବଂ 4.31 କୋଟି ଟଙ୍କାର ଗହଣା ଜବତ କରାଯାଇଛି। ଶିକ୍ଷକ ନିଯୁକ୍ତି ଦୁର୍ନୀତି ମାମଲାରେ ଜେଲ୍ରେ ବନ୍ଦ ଥିବା ପୂର୍ବତନ ମନ୍ତ୍ରୀ ତଥା ମମତା ବାନାର୍ଜୀଙ୍କ ଘନିଷ୍ଠ ପାର୍ଥ ଚାଟ୍ଟାର୍ଜୀ ଓ ତାଙ୍କର ଅତ୍ୟନ୍ତ ନିବିଡ଼ ଅର୍ପିତା ମୁଖାର୍ଜୀଙ୍କ ଜାମିନ ପାଇଁ ତଳ କୋର୍ଟରେ କରାଯାଇଥିବା ଆବେଦନ କରି କୋର୍ଟରେ ହାଜର ହୋଇଥିବା ଅର୍ପିତା ଭୋ ଭୋ ହୋଇ କାନ୍ଦିବାର ଦେଖିବାକୁ ମିଳିଥିଲା। ସେ ବିଚାରପତିଙ୍କୁ କହିଥିଲେ ଯେ ତାଙ୍କ ଫ୍ଲାଟ୍ରେ ଏତେ ଟଙ୍କା କେଉଁଠାରୁ ଆସିଲା ସେ ବିଷୟରେ ସେ ଆଦୌ ଜାଣନ୍ତି ନାହିଁ। ପାର୍ଥ ମଧ୍ୟ କହିଥିଲେ ଯେ ମନ୍ତ୍ରୀ ହେବା ପୂର୍ବରୁ ସେ ବିରୋଧୀ ଦଳର ନେତା ମଧ୍ୟ ଥିଲେ। ଇଡି ମୋ ଘରେ 24 ଘଣ୍ଟା ଧରି ରେଡ୍ କଲା, ହେଲେ କିଛି ପାଇନଥିଲା, ତେଣୁ ମୋତେ ଜାମିନ ଦିଆଯାଉ, ମୁଁ ଶାନ୍ତିରେ ବଞ୍ଚିପାରିବି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।